ଆଜି ହେଉଛି ଚିତାଲାଗି ଅମାବାସ୍ୟା। ସକାଳୁ ସକାଳୁ ଉଠିକିନା ମୁଁ ପୂଜା କରିସାରିଲିଣି। ଏବେ ହେଉଛି ସକାଳ 8:30। ଆକ୍ଚୁଆଲି ମାମାକୁ ଟିକେ ହେଲ୍ପ କରିବା ପାଇଁ ମୁଁ ପୂଜା କରିଦେଲି। ଘରେ ଯେହେତୁ ଅଛି ସେ ବହୁତ କାମ, ସେ ପୁଅର ଟିକେ କାମ କରିଦେବ, ମୁଁ ଏପଟେ କହିଲି ପୂଜା କରିଦେବି। ତ ମୁଁ ପୂଜା କରିଦେଲି। ଆଜି ଚିତାଲାଗି ଅମାବାସ୍ୟାରେ କ'ଣ ହେଉଛି ଘରେ, ଆକ୍ଚୁଆଲି ଗୋଟେ ସ୍ପେଶାଲ ପିଠା ହୁଏ ଯେଉଁଟାକି ଚିତଉ ପିଠା। ତା'ର କିଛି କ୍ଲିପ୍ସ ରହିବ, ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଲଗା ଯିବା ଅଜା ପାଖକୁ, ଦୋକାନ ଯିବା, ଭଲ ଡ୍ରେସ ପିନ୍ଧି ଚାଲ। ଆଜି ଚିତ ଲାଗି ଅମାବାସ୍ୟା ପାଇଁ ସବୁ ବତ୍ରା ହେଇକି ରହିଯାଇଛି। ଆଜି ହବ ଚିତ ଚିତ ପିଠା ହବ। ଆଜି ଆଜି ନଈ ଆଡ଼େ କିଏ ଯିବ, ଯା ଯା କଳା କଳା ଲଗେଇକିନା ଚାଲ ଯିବା ଅଜା ଦୋକାନକୁ। ହଁ ଯା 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 ଜଲ୍ଦି ଜଲ୍ଦି ଲଗା। ମାମା ଗିଗି କଲାଣି କି ଦେଖିଦେ, କହୁଛି ତ ଗିଗି କରିଛି, ଗିଗି କରିଛି, ଯା ଲଗେଇ ଦିଏ, ପୋଛିବ, ପୋଛ ପୋଛ ଜଲ୍ଦି। ଧାନ ବାହାରିଲେ ଅଜା ଦୋକାନ, ଚଷମା ଫସମା ପିନ୍ଧିକି କ୍ୟାପ୍ ପିନ୍ଧି ଚାଲ, ଖରା ପ୍ରବଳ ଚାଲ। ହଉ ଆସ, ଆଇକି ବାଇ କରିଦିଅ, ଚଷମା ପିନ୍ଧିଦିଅ, ଆସ। କଣ ଆଇକି କହ, ଆସିବ ଟିକେ ପହଞ୍ଚେ, ଜୋତାଟା ପିନ୍ଧେଇଦେବ। ଦିଦିର ତ ଦର୍ଶନ ନାହିଁ ଆଜି, ସ୍କୁଲ ନାହିଁ, ସ୍କୁଲ ନାହିଁ ଆଜି, ପଡ଼ିବୁ ପଡ଼ିବୁ କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, ସୋୟାବିନ ତରକାରୀ ହେଇଗଲାଣି। ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ ଟିକେ ଯେମିତି ଟିକେ କିଣାକିଣି କରିବା ପାଇଁ, ମାମା କରିଦେଇଛି ଅଲରେଡ଼ି। ବହୁତ ଦିନ ପରେ ଖାଉଛି ସୋୟାବିନ ପାଇଁ, ବହୁତ ଟେଷ୍ଟି, ପ୍ରୋଟିନ୍ ବହୁତ ଥାଏ। ଯେମିତି ପନିର ଖାଇଲେ ଯେତିକି ଆମକୁ ଯେତିକି ବି ମିଳେ, ସୋୟାବିନ ଖାଇବା ବି ମିଳେ, ଆଉ ସୋୟାବିନ ଯେତେ ପର୍ଯ୍ୟନ୍ତ ଖାଆନ୍ତୁ ପ୍ରୋଟିନ୍ ବହୁତ ଥାଏ, ପ୍ରୋଟିନ୍ ଭିଟାମିନ୍, ପ୍ରୋଟିନ୍ ଖାସ କରି ବହୁତ ଥାଏ ସୋୟାବିନରେ। ପିଠା କୁତୁ କୁତୁ ପିଠା କୁତୁ କୁତୁ ଚାଲ ଯିବା, ଚାଲ କୁଆଡ଼େ ଭାଲ, ବୁଟୁ ପାଖକୁ, ବୁଟୁ କୋଉଠି ଅଛି କି, ଦାଣ୍ଡକୁ ଯାଇଛି ବୁଟୁ, ବୁଟୁ ପାଖକୁ ଯାଉଛୁ ନା ପାର୍କ ଯାଉଛୁ ନା ପିଠା ଦେବାକୁ ଯାଉଛୁ, କାହାକୁ ପିଠା ଦେବାକୁ ଯାଉଛୁ, ପିଠା ଦେବା କାହାକୁ ଯାଉଛୁ, ଗେଣ୍ଡାକୁ, ଗେଣ୍ଡା ପାଇଁ ଆମର ପିଠା ବାହାରିଲା ନା କ'ଣ, ଗେଣ୍ଡାକୁ ଦବା ପିଠା ନା ଚିତଉ ପିଠା, ଗେଣ୍ଡା ଖାଇବ ବାଜିଆରେ ବା। ଚାଲ ଚାଲ ଯିବା, କୋଉଠିକି ଯିବା, କୁଆଡ଼େ ଯିବା, ହଁ ନଈକି ଯିବା, ଚାଲ। ତୁ କି ଡ୍ରେସ ପିନ୍ଧୁ, ସେ ସ୍କର୍ଟ ତଳେ କାଇଁ ପିନ୍ଧୁ, ଭଲ ଦେଖାଯାଉନି ଦିଦି, କାଇଁ ଦିଦି, ଦିଦି କାଇଁ ଦିଦି, ତମେ ଯୋଉ ପିଠା ଦେଇକି ଆଇଲଣି, ବାପା ଦେଇକି ବୋଧେ,
नमस्कार, जय श्री जगन्नाथ, गुड इवनिंग। एबे होची संध्या 4:30। मु जाउची बाहर ली एबे सार एक्चुअली कोलकाता रे जो अछंती, तो कोलकाता रे मो सांग जो हेतु रहूची सी किछि सामान रह जाय छी सांगर सार के पठाई देबे, तो सेति पई कि जाउची तव देखा करया पई जे कि रंगना से भी गटे यूट्यूब वाला, तो जाय कि पहुंच के अपन मन से कथा होची। बही बही सारकर बही आउ स्केल तंकर पाथर स्केलटा आउ नरिला मिक्सचर एगुड़ा सब मुझे दूची बैग रे पसई देली जीपा देखि आसिबा। एबे आमे आसीगलु व्यू पॉइंट दबा पाई कि गेंडा को पिठा मोर किछि सामान मो सांग को देकी तापर व्यू पॉइंट आसचु। कौन कह गेंडा मो बापा गोड़ काट आ गोटा दि गेंडा आईटा अजा अजा तले पड़गला ओफो अजा आई मामू मामा आई कोनो पकाई दे पकाई दे जो ए पड़ला गल्ला आ गेंडा खाइला आ गोटाई रह गला। हेलो ना कोन दन ने मामा तू पका हाँ आउ अच्छी नि धन नि पका आउ मो गोड़ भी काटिबन कह दे मो गोड़ काटिबन। हेलो हेलो चल कुआडे गेंडा को तमे केतना पिठा देल दीटा हाँ चल एबे आसीगलु आमे पार्क पार्क रे टिके खेलाधूला करके तापरे जीवु घर को। तो एबे घरे पहुँचला परे पुणी आउरी पिठा होची बाहर दिया हम ठाकुर पाखे भोग हम तो मामा जी गोटा लग पड़ी पिठा कर
ଅଲରେଡ଼ି ଦେଇକି ଆସିସାରିଲୁଣି ଆଉ ମଟର ଆଳୁ ତରକାରୀ ହେବ। ଏଠି ମଟର ସିଝେଇବା ପାଇଁ ମାମା କରିଛି, ମସଲା ବି ସଜାଡ଼ି ଦେଇଛି। ଏଇଟା ମୋତେ ବଟା ହେବ, ବଟା ହେଇକି ଖୁଆଇଛି। ଆଉ ଚା ଚା ଅପେକ୍ଷା ପିଇବା। ଏବେ ସେ ବାହାରକୁ ଦିଆ ହେଇଥିଲା କି ଏଇଟା ଖାଆନ୍ତି, ବାହାରେ ଦେବା ପାଇଁ ଦିଆହେଇଛି। ଜଙ୍କର ଷ୍ଟାଚ୍ୟୁ ବି ଆମର ଅଛି, ଜେଜଙ୍କ ଷ୍ଟାଚ୍ୟୁ ପାଖରେ ଆଉ ବାହାରେ। ଜୟ ଶ୍ରୀ ଜଗନ୍ନାଥ, ଗୁଡ଼ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ତ କହିବିନି, ରାତି, ମାନେ ଗୁଡ୍ ନାଇଟ୍ କହିଦେବାଟା ହିଁ ଠିକ୍। 9 ବାଜିଗଲାଣି। ଆକ୍ଚୁଆଲି ଆଜି ମାନେ ମୋର ଭିଡ଼ିଓଟା କମ୍ପ୍ଲିଟ୍ ଦେଖିସାରିବାଣି। ମୁଁ ଆଜି ଇଣ୍ଟ୍ରୋ ଟିକିଏ କରିବି ବୋଲିକି ମାନେ କ'ଣ କହିବି, ଟାଇମ୍ ହେଲାନି କହିବିନି, କରିନି, ଏମିତି ଷ୍ଟାର୍ଟ କରିଦେଇଛି। ତ ଲାଷ୍ଟକୁ ଭାବିଲି କିଛିଟା କ୍ଲିପ୍ସ ଆଡ଼୍ କରିବି। ଆକ୍ଚୁଆଲି ଆଜି ହେଉଛି ଚିତାଲାଗି ଅମାବାସ୍ୟା। ବହୁତ ବଢ଼ିଆ ଦିନଟା କହିବାକୁ ଗଲେ, ଯେଉଁଟାକି ଚିତା ଲାଗି ହୁଏ ଜଗନ୍ନାଥଙ୍କ ପାଖରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଚିତା ଲାଗି ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଜଗନ୍ନାଥ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଇ ହୋପ୍ ସମସ୍ତେ ନିହାତି ବହୁତ ଭଲରେ ବି ଥିବେ, ଆମେ ବି ବହୁତ ଭଲରେ ଅଛୁ, ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆକ୍ଚୁଆଲି ଆଜି ଯେଉଁ ଚିତା ଲାଗି ଅମାବାସ୍ୟାଟା କ'ଣ ହୁଏ, ଚିତା ଲାଗି ହୁଏ ଜଗନ୍ନାଥଙ୍କ ପାଖରେ, ଆଉ ଗୋଟେ ସ୍ପେଶାଲ ପିଠା ହୁଏ ଯେଉଁଟାକି ଚିତଉ ପିଠା, ଚାଉଳ ଆଉ ନଡ଼ିଆରେ, ଆଉ ତା ଦେହରେ କ୍ଷୀର ଟିକିଏ ପକାନ୍ତି କିଏ କିଏ ଟିକିଏ ସଫ୍ଟ କରିବା ପାଇଁକି। ତ ସେଇଟା ହେଉଛି ଆଜିକାର ପିଠା, ହେଉଛି ସ୍ପେଶାଲ ପିଠାଟା, ମେନ୍ ହେଉଛି ତା'ର ସ୍ପେଶାଲିଟି। ତ ସେଇ ଚିତା ଲାଗି ଅମାବାସ୍ୟା ଯେଉଁଟାକି ଆପଣମାନେ ଦେଖିଥିବେ ମୋ ଭିଡ଼ିଓଟା, ପୁରା କମ୍ପ୍ଲିଟ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ପିଠାଟା ବି ପିଠାଟା ଆକ୍ଚୁଆଲି ଆମେ ନେଇକିନା ଲୋକମାନେ ସମସ୍ତେ ଗାଁରେ, ଗାଁ ଗହଳି ସବୁଆଡ଼େ, ପୋଖରୀରେ ହେଲା କି ଯେଉଁଠି ପାଣି ଜାଗା, ମାନେ ଯେଉଁଠି ସ୍ମେଲ, ଯେଉଁ ଗେଣ୍ଡା କୁହନ୍ତି, ଗେଣ୍ଡା ଯେଉଁଠି ଚଳପ୍ରଚଳ କରୁଥିବ, ଗେଣ୍ଡା ହେଲା କି କଙ୍କଡ଼ା ହେଲା, ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି। ମାଛ ହେଲା, ଯେଉଁ କାହିଁକିନା ଏଇଟା ହେଉଛି ବର୍ଷା ଦିନରେ ପଡ଼ୁଛି, ଆଷାଢ଼ ମାସରେ, ଏବେ ତ ଶ୍ରାବଣ ମାସ, ଯେଉଁଟା ଶ୍ରାବଣ ମାସରେ ପଡ଼ୁଛି, କାହିଁକି ପଡ଼ୁଛି ଶ୍ରାବଣ ମାସରେ, ଏଇଟାର ସ୍ପେଶାଲିଟି ଅନ୍ୟ ରିଜିନ୍ ହେଉଛି, ଯେହେତୁ ଗେଣ୍ଡା ମାଟି, ମାନେ ଗେଣ୍ଡା ହେଲା ଯେଉଁଟାକି ସ୍ନେଲ, ଆଉ ୱମ୍ ହେଲା, ୱମ୍ ଯେଉଁଟାକି ଜିଆ, ଜିଆକୁ ବି ମାନେ ମାଟି ଉର୍ବରତା କରନ୍ତି ସେମାନେ, ସେଇମାନଙ୍କ ପାଇଁ ହିଁ ମାଟିର ଉର୍ବରତା ବଢ଼ିଥାଏ, ଯାହା ପାଇଁକି ଚାଷ କାମ ବହୁତ ଭଲରେ ହେଇଥାଏ। ତ ଚାଷୀ ଭାଇ ତ ଆଉ ଚପଲ ପିନ୍ଧିକିନା ମାଟିରେ ଚାଲିପାରିବନି, ଚପଲ ତ ରହିଯିବ ମାନେ କାଦୁଅରେ, ତ ଖାଲି ପାଦରେ ସେମାନେ ଯେହେତୁ ଥାଆନ୍ତି, ସେମାନେ କାଳେ କାମୁଡ଼ି ଦେବେ କି ଗୋଡ଼କୁ କିଛି ଆଘାତ, ତାଙ୍କ ଦେହରେ ବାଜିଲେ କିଛି ଆଘାତ ପହଞ୍ଚାଇବେ, ତ ସେଥିପାଇଁକି ତାଙ୍କୁ ଖୁସି କରିବା ପାଇଁକି ବି ଆମେ ପିଠା କରିକି ଦେଇଥାଉ। ଆଉ ସେ ପିଠା ପକାଇଲା ବେଳେ ସମସ୍ତଙ୍କ ନାଁ, ଘରର ଯେତେ ଜଣ ମେମ୍ବର ଥାଆନ୍ତି ସମସ୍ତଙ୍କ ନାଁ ଧରିକି ନା ପକାଉ। ତ ସେଇଟା ଗୋଟେ ବଢ଼ିଆ ଜିନିଷଟା ଅଛି, ଯେଉଁଟା ମାନେ ଗୋଟେ ମିଥ୍ ଆମେ କହିପାରିବା, ହେଲେ ବି ମିଥ୍ ହେଲେ ବି ସେଇଟା ବି ସତ କଥା। ସେମାନେ ବି ରହୁଛନ୍ତି ପାଣିରେ, ତ ତାଙ୍କ ପାଇଁ କିଛି ସ୍ପେଶାଲିଟି ରହିବା ଦରକାର। ତ ଏଇ ଚିତା ଲାଗିରେ ହିଁ ହୁଏ, ଆଉ ଏଇ ପିଠାଟା ଆକ୍ଚୁଆଲି ଠାକୁରଙ୍କ ପାଖରେ ପୂଜା ହୁଏ। ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଆମେ ପିଠା ଦେଲୁ। ବାହାରେ ଦିଆଯାଏ ମାନେ ପୂର୍ବପୁରୁଷ ପିଣ୍ଡି ଘରେ, ମାନେ ପିଣ୍ଡଦାନ ଯେଉଁ କରାଯାଏ ପୂର୍ବପୁରୁଷମାନଙ୍କୁ, ସେମିତି ବାହାରେ ଦିଆଯାଏ। ଆଉ ଯେଉଁଠି ପିଣ୍ଡଦାନ କରାଯାଏ, ଯେଉଁ ଇନ୍ସାଣ ଘର, ସେଇଠି ବି ଈଶାନ୍ୟ କୋଣରେ, ସେଇଠି ବି ଠାକୁରଙ୍କୁ ମାନେ ପୂର୍ବପୁରୁଷମାନଙ୍କୁ ପାଣି ଛଡ଼ା ହୁଏ ସେଇ ପିଠା। ତ ଏମିତି କରିକି ଆଜି ଦିନଟା ମୋର କଟିଗଲା। ତ ଆଜି ତ ଡିନର୍ରେ ମୁଁ ଯେମିତି କହିଲି ମଟର ତରକାରୀ ଆଉ ସେଇ ଚିତଉ ପିଠା। ତ ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ନିହାତି ଏନ୍ଜୟ କରିଥିବେ, କିଛି ଶିଖିବାର ଜିନିଷ ଆମର ଓଡ଼ିଶାର, ମାନେ ଓଡ଼ିଆ କଲଚର୍ କେତେ ଉର୍ଦ୍ଧରେ, ନିହାତି କିଛି ଶିଖିଥିବେ। ତ ମୋ ପୁଅ ତ ଯାଇଥିଲା ଆଜି ପକାଇଲା, ତ ପାପା ତ ଯେହେତୁ ତା ପାପା ପାଣି ଭିତରେ କାମ କରନ୍ତି, ତ ସେ ଫାର୍ଷ୍ଟ ତା ପାପା ପାଇଁକି ହିଁ ପକାଇଲା ପିଠାଟା, ତାପରେ ପୁଣି ଅଜା, ଆଈ, ମାମୁଁ, ମା, ସମସ୍ତଙ୍କ ନାଁ ନେଲା, ମାମା, ତାପରେ
ହେଲେ ଆଗ କହିଲେ ମୋ ପାପା ପାଇଁକି ମୋ ପାପାଙ୍କ ଗୋଡ଼କୁ କାମୁଡ଼ିବୁନି, ତ ସେ ଯାହା ବି ହଉ, ତ ଆଜିକାର ଦିନଟା ମୋର ଏମିତି ବହୁତ ବଢ଼ିଆରେ କଟିଗଲା। ଆଉ ପୁଅ ତ ଆଜି ଧୁମ୍ ବୁଲିକିନା ସେ ଶୋଇ ବି ପଡ଼ିଲାଣି। ତ ଆଶା କରୁଛି ଆଜିକାର ବ୍ଲଗ୍ ଯଦି ଏନ୍ଜୟ କଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଅଟୋମେଟିକାଲି ମାନେ ସେୟାର୍ କରନ୍ତୁ, କମେଣ୍ଟସ୍ ମୋତେ କରନ୍ତୁ, ମୋତେ ଆହୁରି ଖୁସି ଲାଗିବ ନୂଆ ନୂଆ ଭିଡ଼ିଓଜ୍ ଆଣିବି ଆପଣମାନଙ୍କ ପାଇଁକି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓଜ୍ ଆଉ ସର୍ଟସ୍ ଦେଖିବା ପାଇଁକି, ତା'ର ନୋଟିଫିକେସନ୍ ଆସିଯିବ ଆପଣମାନଙ୍କ ପାଇଁକି। ତ ମୁଁ ଆଜି ପାଇଁକି ମୋ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। ତ ଟିଲ୍ ଦେନ୍ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର।